ଆଜିକାଲିର ଯୁଗରେ ସମସ୍ତଙ୍କ ଖାଦ୍ୟପେୟରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯାହାଦ୍ୱାରା ସବୁବେଳେ ଅଧିକାଂଶ ଲୋକ ଭୁଲ ଖାଦ୍ୟପେୟ ସେବନ କରୁଅଛନ୍ତି। ଏହାଛଡ଼ା ଭୁଲ ଜୀବନଚର୍ଯ୍ୟା ଏବଂ ବାତାବରଣରେ ପ୍ରଦୂଷଣ କାରଣରୁ ଶରୀରରେ ଅନେକ ପ୍ରକାରର ସମସ୍ୟା ଆସିବାକୁ ଲାଗିଥାଏ। ଆଜି ଦୁନିଆ ସାରା ସମସ୍ତେ କିଛି ନା କିଛି ଛୋଟମୋଟ ରୋଗରେ ପୀଡ଼ିତ। ଏମିତିରେ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ବଡ଼ ରୋଗରେ ଆକ୍ରାନ୍ତ ହୋଇ ଚିନ୍ତିତ ଅଛନ୍ତି, ଯେଉଁଥିରେ ହାର୍ଟ ଆଟାକ୍ ଆସିବା ଏକ ବଡ଼ ରୋଗ ଅଟେ, କାରଣ ଏହାଦ୍ୱାରା ବହୁତ ଲୋକଙ୍କର ଆଜି ପର୍ଯ୍ୟନ୍ତ ମୃତ୍ୟୁ ହୋଇସାରିଛି। କିନ୍ତୁ ଏହା ଆସିବାର ଲକ୍ଷଣ ବହୁତ ଦିନ ପୂର୍ବରୁ ଶରୀରରେ ଦେଖିବାକୁ ମିଳିଥାଏ, ଯାହାକୁ ଅଣଦେଖା କରିବା ଆପଣଙ୍କ ପାଇଁ ଭୟଙ୍କର ହୋଇଯାଏ। ଆସନ୍ତୁ ଜାଣିବା ହାର୍ଟ ଆଟାକ୍ ଆସିବା ପୂର୍ବରୁ ଶରୀରରେ କ'ଣ ସବୁ ଲକ୍ଷଣ ଦେଖିବାକୁ ମିଳିଥାଏ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ହୃଦୟରେ କଷ୍ଟ ଏବଂ ଜ୍ୱଳନ ହେବା। ଯଦି ଆପଣଙ୍କ ହୃଦୟରେ ସର୍ବଦା ବାମ ପଟରେ କଷ୍ଟ ବା ଜ୍ୱଳନ ହେଉଥାଏ, ତେବେ ଆପଣଙ୍କୁ ଡାକ୍ତରଙ୍କ ସହ ସମ୍ପର୍କ ଅବଶ୍ୟ କରିବା ଆବଶ୍ୟକ, କାରଣ ଏହା ହୃଦୟ ସମ୍ବନ୍ଧିତ କୌଣସି ବି ରୋଗ ହୋଇପାରେ, ଯାହାଦ୍ୱାରା ହାର୍ଟ ଆଟାକ୍ ହେବାର ସମ୍ଭାବନା ବନି ରହିଥାଏ। ଦୁର୍ବଳତା ଏବଂ ଆଳସ୍ୟ। ଯଦି ଶରୀରରେ ସର୍ବଦା କୌଣସି କାରଣ ବିନା ଦୁର୍ବଳତା ଓ ଥକାପଣର ସମସ୍ୟା ରହିଥାଏ, ତେବେ ଏହା ବହୁ ରୋଗର କାରଣ ହୋଇପାରେ, ଯାହା ହାର୍ଟ ଆଟାକ୍ ପୂର୍ବରୁ ଏକ ଲକ୍ଷଣ ମଧ୍ୟ ହୋଇପାରେ। ଏଥିପାଇଁ ଆପଣଙ୍କୁ ତୁରନ୍ତ ଡାକ୍ତରଙ୍କ ଦ୍ୱାରା ଏହାର ପରୀକ୍ଷା କରାଇ ନେବା ଆବଶ୍ୟକ। ଗୋଡ଼ ଗୋଇଠି ଫୁଲିବା। ହୃଦୟ ପୁରା ଶରୀରରେ ରକ୍ତ ସଞ୍ଚାର କରିଥାଏ, କିନ୍ତୁ ହୃଦୟ ଯେବେ ଠିକ୍ ରୂପେ ରକ୍ତ ସଞ୍ଚାର କରିପାରେ ନାହିଁ, ତେବେ ଶରୀରରେ ରକ୍ତ ସଞ୍ଚାର କରୁଥିବା ଶିରାମାନ ଫୁଲିଯାଏ, ଯାହାଦ୍ୱାରା ଶିର ଫୁଲିକରି ଦେଖାଯାଏ। ଏହାଛଡ଼ା ଫୁଲିବା ଜାଗାରେ ଆଙ୍ଗୁଳିରେ ଚାପି ଧରିଲେ କିଛି ସମୟ ପାଇଁ ତାହା ଗାତ ହୋଇଯାଏ। ଯଦି ଆପଣଙ୍କ ଶରୀରରେ ମଧ୍ୟ ଏହି ଲକ୍ଷଣ ଦେଖାଦେଇଥାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଚତୁର୍ଥରେ, ମୁଣ୍ଡ ଘୋରାଇବା। ପୁରା ଶରୀରରେ ରକ୍ତ ସଞ୍ଚାରର କାମ ହୃଦୟ କରିଥାଏ। ଯଦି ହୃଦୟ ଠିକ୍ ରୂପରେ କାମ କରିନଥାଏ, ତେବେ ତାହା ମୁଣ୍ଡ ପର୍ଯ୍ୟନ୍ତ ଠିକ୍ ଭାବେ ରକ୍ତ ସଞ୍ଚାର କରିପାରି ନଥାଏ, ଯେଉଁ କାରଣରୁ ସର୍ବଦା ମୁଣ୍ଡ ଘୋରାଇବା ଭଳି ସମସ୍ୟା ଆସିଥାଏ। ଯଦି ଏହିପରି ସମସ୍ୟା ଆପଣଙ୍କୁ ହେଉଥାଏ, ତାହେଲେ ନିହାତି ଡାକ୍ତରଙ୍କ ସହ ପରାମର୍ଶ କରିବା ଆବଶ୍ୟକ। ପଞ୍ଚମ ଓ ଶେଷରେ, ନିଶ୍ୱାସ ନେବାରେ ଅସୁବିଧା। ଯଦି ହୃଦୟଜନିତ କିଛି ବି ସମସ୍ୟା ଆସିଥାଏ, ତେବେ ହୃଦୟରେ ରକ୍ତ ଏବଂ ଅକ୍ସିଜେନର ସପ୍ଲାଏ ଠିକ୍ ରୂପେ ହୋଇପାରି ନଥାଏ, ଯେଉଁ କାରଣରୁ ନିଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭୂତ ହୋଇଥାଏ। ଯଦି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ସାବଧାନ, ହାର୍ଟ ଆଟାକ୍ ଆସିବାର ଏକ ମାସ ପୂର୍ବରୁ ଦେଖାଦେଇଥାଏ ଏହି 5ଟି ଲକ୍ଷଣ, ଜାଣିନିଅନ୍ତୁ, ନହେଲେ ପସ୍ତେଇବାକୁ ପଡ଼ିପାରେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।